ଓଡ଼ିଶାର ପଞ୍ଚାୟତ ଅଫିସରେ ଏକ ନିଯୁକ୍ତି ବାହାରିଛି। ଗୋଟିଏ ନୁହଁ, ଦୁଇଟି ନିଯୁକ୍ତି ବାହାରିଛି। ଆପଣମାନେ ଯଦି +2 କିମ୍ବା 10th ପାଠ ପଢ଼ିଥିବେ, ତେବେ ଆପଣ ମଧ୍ୟ ଏଥିରେ ଆବେଦନ କରିପାରିବେ। ଏବେ ଚାଲନ୍ତୁ ଏହା ବିଷୟରେ ପୁରା ଡିଟେଲ୍ସରେ ଜାଣିବା, ଆପଣ ଏଥିରେ ଆବେଦନ ପାଇଁ ଯୋଗ୍ୟ ଅଛନ୍ତି କି ନାହିଁ। ଏହା ସହିତ ଆପଣଙ୍କର କେଉଁ କେଉଁ ସାର୍ଟିଫିକେଟ୍ ଲାଗିବ, କିପରି ଆବେଦନ କରିବେ, ଏହା ବିଷୟରେ ସବୁ ଡିଟେଲ୍ସରେ ଜାଣିବା। ମୁଁ ଆପଣମାନଙ୍କୁ ଗୋଟି ଗୋଟି କରି କହିବି, ଆପଣ ଧ୍ୟାନ ଦେଇ ଦେଖନ୍ତୁ। ଏଇ ଯେଉଁ ଜବ୍ଟି ରହିଛି, ଏଇଟା ହେଉଛି ଓଡ଼ିଶାର ଜବ୍ ରହିଛି। ଏଇ ଯେଉଁ ରେଜୁମେଣ୍ଟଟି ବାହାରିଛି, ଏଥିରେ କେଉଁ କେଉଁ ପୋଷ୍ଟ ରହିଛି ଦେଖନ୍ତୁ। ଏହି ରେଜୁମେଣ୍ଟରେ ଦୁଇଟି ପୋଷ୍ଟ ରହିଛି। ଗୋଟେ ହେଉଛି ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର, ଆଉ ଗୋଟେ ରହିଛି ଆକାଉଣ୍ଟାଣ୍ଟ। ଦୁଇଟି ପୋଷ୍ଟ ରହିଛି। ଏଇ ଦୁଇଟି ପୋଷ୍ଟରେ ଆପଣ ଯୁଆଡ଼ୁ ହେଲେ ଗୋଟେ ଆବେଦନ କରିପାରିବେ। ଏଥିରେ ଆପ୍ଲିକେସନ୍ ମୋଡ଼ ରହିଛି ଇମେଲ୍। ଇମେଲ୍ ମାଧ୍ୟମରେ ଆପଣ ଆବେଦନ କରିପାରିବେ। ତଳେ ଆପଣମାନଙ୍କୁ ମଧ୍ୟ ଇମେଲ୍ଟି ଶୋ ହୋଇଯାଉଥିବ, ଆପଣମାନେ ଦେଖିପାରୁଥିବେ। ଏହା ସହିତ ଏଥିରେ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ଓଡ଼ିଶାର ସମସ୍ତ ଛାତ୍ର ଓ ଛାତ୍ରୀମାନେ ଆବେଦନ କରିପାରିବେ। ମେଲ୍ ଫିମେଲ୍ ବୋଥ୍ ଏଥିରେ ଆପ୍ଲାଏ କରିପାରିବେ। ଏଥିରେ ଲାଷ୍ଟ ଡେଟ୍ ରହିଛି 30 ଜୁନ୍ 2024। 30 ଜୁନ୍ ଏହାର ଆପ୍ଲିକେସନ୍ ଲାଷ୍ଟ ଡେଟ୍ ରହିଛି। ଇଣ୍ଟରଭ୍ୟୁ ଡେଟ୍ ରହିଛି 6 ଜୁଲାଇ 2024। 6 ଜୁଲାଇ ଦିନ ଇଣ୍ଟରଭ୍ୟୁ ଡେଟ୍ ରହିଛି। ଏବେ ଚାଲନ୍ତୁ ଜାଣିବା ଏଥିରେ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ହେବା ଦରକାର। ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କର ଯେଉଁ CEO ପୋଷ୍ଟଟି ରହିଛି, ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର, ଏଇ CEO ପୋଷ୍ଟରେ କ'ଣ କ'ଣ କ୍ୱାଲିଫିକେସନ୍ ହେବା ଦରକାର ଦେଖନ୍ତୁ। ଗ୍ରାଜୁଏଟ୍ ଇନ୍ ଏଗ୍ରିକଲଚର, ନହେଲେ ଏଗ୍ରିକଲଚର ମାର୍କେଟିଂ, ନହେଲେ agri business management or BBA or equivalent, ଏହା ହୋଇଥିବା ଦରକାର ଏଜୁକେସନ୍ କ୍ୱାଲିଫିକେସନ୍। ଏହାପରେ ଦେଖନ୍ତୁ, ଯେଉଁ ଆକାଉଣ୍ଟାଣ୍ଟ ପୋଷ୍ଟଟି, ସେଥିରେ କ'ଣ କ୍ୱାଲିଫିକେସନ୍ ହେବା ଦରକାର। ଏଥିରେ 10th +2 with mathematics as a compulsory subject. Accountant ପୋଷ୍ଟରେ ଏଇ କ୍ୱାଲିଫିକେସନ୍ ରହିଥିବା ଦରକାର। ଏହା ତଳେ ଦେଖନ୍ତୁ, ଏଜ୍ ଲିମିଟ୍ ଏଥିରେ 32ରୁ 35। ଯଦି ଆପଣଙ୍କର ବୟସ 32ରୁ 35 ଭିତରେ, ତେବେ ଆପଣ ଏଇ ଜବ୍ଟିକୁ ପାଇପାରିବେ। ଏହାପରେ ଦେଖନ୍ତୁ, ଏଠି ସାଲେରୀ କେତେ ରହିବ। ସାଲେରୀ CEOରେ 20,000 ପର୍ ମନ୍ଥ ରହିବ ଓ ଆକାଉଣ୍ଟାଣ୍ଟରେ ପର୍ ମନ୍ଥ 10,000 ରହିବ। ସିଲେକ୍ସନ୍ ପ୍ରୋସେସ୍ ଅଛି କ'ଣ ରହିଛି ଦେଖନ୍ତୁ। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି। Just selection process will consist of short listing of candidate on basic of academic qualification and experience and skill, follow by written ability test and personal interview. ଆପଣଙ୍କର ଗୋଟେ ରାଇଟେନ୍ ଆବିଲିଟି ଟେଷ୍ଟ କରାଯିବ, ଏହା ସହିତ ଇଣ୍ଟରଭ୍ୟୁ ମଧ୍ୟ ନିଆଯିବ। ଏହାପରେ ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ ଏଥିରେ କେତେ ରହିବ। General, EWS, OBC, PHD, SC, ST, ଏ ସମସ୍ତଙ୍କ ପାଇଁ ଫ୍ରି ରହିଛି ଆପ୍ଲିକେସନ୍ ଫିସ୍। କେଉଁ କ୍ୟାଟେଗୋରୀର ପିଲାମାନଙ୍କ ପାଇଁ କୌଣସି ପ୍ରକାର ପେମେଣ୍ଟ କରିବାକୁ ପଡ଼ିବ ନାହିଁ। ସମସ୍ତଙ୍କ ପାଇଁ ମାଗଣା ଆପ୍ଲାଏ ପ୍ରୋସେସ୍ ରହିଛି। ଏଥିରେ ଦେଖନ୍ତୁ, ଏଇ ପୋଷ୍ଟରେ ଆପ୍ଲାଏ ପାଇଁ ଆପଣଙ୍କୁ କେଉଁ କେଉଁ ଡକୁମେଣ୍ଟର ଦରକାର ପଡ଼ିବ। ଆପଣଙ୍କର କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ଏହା ସହିତ ଆପଣଙ୍କର HSCର ନହେଲେ SSLCର ସାର୍ଟିଫିକେଟ୍ ଦରକାର ପଡ଼ିବ। HSCର 10th ସାର୍ଟିଫିକେଟ୍କୁ ବ୍ୟବହାର କରିପାରିବେ। ଏହା ସହିତ ଦୁଇଟି colour passport size photo ଓ କାଷ୍ଟ ସାର୍ଟିଫିକେଟ୍ ଓ ID card, ଏଇସବୁ ଡକୁମେଣ୍ଟ ଗୁଡ଼ିକ ଆପଣଙ୍କର ଏଇ ପୋଷ୍ଟରେ ଆପ୍ଲାଏ ପାଇଁ ଜରୁରୀ ଅଟେ। ଏସବୁ ଡକୁମେଣ୍ଟ ଆପଣଙ୍କୁ ଦେବାକୁ ପଡ଼ିବ। ଦେଖନ୍ତୁ, ଏଇ ଯେଉଁ ରେଜୁମେଣ୍ଟ, ଏଥିରେ ଆପ୍ଲାଏ ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି। ଆପ୍ଲାଏ ଲାଷ୍ଟ ଡେଟ୍ ରହିଛି 30 ଜୁନ୍ 2024, ଇଣ୍ଟରଭ୍ୟୁ ଡେଟ୍ 6 ଜୁଲାଇ 2024। ଏଥିରେ ଆପ୍ଲାଏ ମୋଡ଼ ଇମେଲ୍ ରହିଛି। ଇମେଲ୍ଟି ତ ଆପଣମାନେ ପୂର୍ବରୁ ଦେଖିଛନ୍ତି, ମୁଁ ଆପଣମାନଙ୍କୁ ଆଉ କହୁନି। ସେଇ ଇମେଲ୍ ଦ୍ୱାରା ଆପଣ ଅନଲାଇନ୍ ଆପ୍ଲାଏ କରିପାରିବେ।